ଆଜିର ଏଇ ଭିଡ଼ିଓରେ ଆମେ ଷ୍ଟକ୍ ମାର୍କେଟର କିଛି ପଏଣ୍ଟ ବିଷୟରେ ଜାଣିବା। ଟ୍ରେଡ଼ିଂରେ ମାର୍କେଟ କେବେ ବି ସିଧା ଉପରକୁ କିମ୍ବା ସିଧା ତଳକୁ ଯାଏ ନାହିଁ। ପ୍ରାଇସ୍ ସବୁବେଳେ କିଛି ଇମ୍ପୋର୍ଟାଣ୍ଟ ଲେଭେଲରୁ ରୁହେ କିମ୍ବା ସେଠୁ ରିଭର୍ସ ହୋଇଯାଏ କିମ୍ବା ସେହି ଲେଭେଲ ଗୁଡ଼ିକ ବ୍ରେକ୍ କରିଥାଏ ଓ ସେହି ଲେଭେଲ ଗୁଡ଼ିକ ହେଲା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ତ ଆମେ ପ୍ରଥମେ କଥା ହେବା ସପୋର୍ଟ ଲେଭେଲ ବିଷୟରେ। ସପୋର୍ଟ ଏମିତିକା ଗୋଟେ ଲେଭେଲ ଯେଉଁଠିକି ପ୍ରାଇସ୍ ଆସି ଉପରକୁ ଉଠିଯାଏ କିମ୍ବା ରିଭର୍ସ ହୋଇଯାଏ, କାହିଁକି ନା ସପୋର୍ଟ ଏରିଆ ବହୁତ ସାରା ବାୟର ଓ ବଡ଼ ପ୍ଲେୟର ବସିଥାନ୍ତି ଓ ସପୋର୍ଟ ଏରିଆକୁ ପ୍ରାଇସ୍ ଆସିଲେ ତାଙ୍କୁ ଡିସକାଉଣ୍ଟ ମିଳିଥାଏ, ସେଇ ଜାଗାରେ ବାୟ ଅର୍ଡ଼ର କରନ୍ତି, ଯେଉଁଥିପାଇଁ ମାର୍କେଟ ଉପରକୁ ଉଠିଯାଏ। ରେଜିଷ୍ଟାନ୍ସ ଗୋଟେ ଏମିତିକା ଲେଭେଲ ଯେଉଁଠି ସେଲର ଆକ୍ଟିଭ ହୁଅନ୍ତି। ପ୍ରାଇସ୍ ତାଙ୍କ ରେଞ୍ଜକୁ ଗଲେ ସବୁ ସେଲର ସେଠୁ ସେଲ୍ କରନ୍ତି ଓ ବାୟରଙ୍କୁ ଭଲ ପ୍ରଫିଟ୍ ଶୋ ହୁଏ, ସେଠୁ ସେ ଏକ୍ଜିଟ୍ କରିଦେଲେ ସେଲିଂ ଦେଖିବାକୁ ମିଳିଥାଏ। ଧରି ନିଅନ୍ତୁ ଗୋଟେ ଷ୍ଟକ୍ 150ରୁ 100କୁ ଆସିଲା, ପୁଣି 150କୁ ଯାଇ ପୁଣି 100କୁ ଆସିଲା, ଏମିତି ବାରମ୍ବାର ହେଲା, ତ 100 ହେଉଛି ତା'ର ସପୋର୍ଟ ଓ 150 ହେଉଛି ତା'ର ରେଜିଷ୍ଟାନ୍ସ। ସପୋର୍ଟ ଏରିଆକୁ ଆମେ ଡିମାଣ୍ଡ ଜୋନ୍ ଓ ରେଜିଷ୍ଟାନ୍ସ ଏରିଆକୁ ଆମେ ସପ୍ଲାଏ ଜୋନ୍ ବି କହିଥାଉ। ପରଫେକ୍ଟ ଲେଭେଲ ତାକୁ କୁହାଯାଏ ଯେଉଁ ଲେଭେଲକୁ ମାର୍କେଟ ରେସପେକ୍ଟ କରେ, ରିଆକ୍ଟ କରେ। କିଛି ଏମିତି ଲେଭେଲ ଯେଉଁଠୁ ମାର୍କେଟ ଟଚ୍ କରିଥାଏ, ରିଭର୍ସ ହୋଇଥାଏ, ରିଜେକ୍ସନ୍ ଦେଖାଇଥାଏ। ସପୋର୍ଟ ରେଜିଷ୍ଟାନ୍ସ କୌଣସି ଲାଇନ୍ ନୁହଁ, ଏଟା ଗୋଟେ ଜୋନ୍ ଓ ଆମେ ସବୁବେଳେ ହାୟର ଟାଇମ୍ ଫ୍ରେମ୍ରେ ଲେଭେଲକୁ ଚେକ୍ କରିବା, କାହିଁକି ନା ବଡ଼ ପ୍ଲେୟର ଗୁଡ଼ା ବଡ଼ ଟାଇମ୍ ଫ୍ରେମ୍ ହିସାବରେ ବାଇଂ କିମ୍ବା ସେଲିଂ କରନ୍ତି। ଏବେ ଜାଣିବା ଏଇ ସବୁ ଜିନିଷ କ'ଣ କ'ଣ। ବ୍ରେକ୍ଆଉଟ୍ ତାକୁ କୁହାଯାଏ ଯେତେବେଳେ ଗୋଟେ ରେଜିଷ୍ଟାନ୍ସ ଏରିଆ ବ୍ରେକ୍ ହୋଇକି ପ୍ରାଇସ୍ ଉପରକୁ ଗତି କରେ। ଠିକ୍ ସେହିପରି ବ୍ରେକ୍ଡାଉନ୍ ସପୋର୍ଟ ଏରିଆକୁ ବ୍ରେକ୍ କରି ତଳକୁ ପ୍ରାଇସ୍ ଗତି କରେ, ତାକୁ ଆମେ ବ୍ରେକ୍ଡାଉନ୍ କହିଥାଉ। ଫେକ୍ ଆଉଟ୍ କହିଲେ କେବେ କେବେ ଲେଭେଲ ବ୍ରେକ୍ କରିଥାଏ, ହେଲେ ପୁଣି ସେହି ଜୋନ୍କୁ ପ୍ରାଇସ୍ ଆସିଥାଏ, ତାକୁ ଆମେ ଫେକ୍ ଆଉଟ୍ କହିଥାଉ। ସାଇକୋଲୋଜିକାଲ ନମ୍ବର ଯେଉଁଟା ହେଲା କ୍ଲିନ୍ ନମ୍ବର ଗୁଡ଼ା, ଯେତେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍, ଅପରେଟର, ଆଲଗୋବଟ୍ ଅଛନ୍ତି, ଏ ଲେଭେଲ ଗୁଡ଼ାକରେ ଆକ୍ଟିଭ ହୋଇଥାନ୍ତି। ଏଗୁଡ଼ା ହେଉଛି ଗୋଟେ complete support and resistance level, ଯେଉଁଠି ଆପଣମାନେ ବି ଠିକ୍ ଡିସିଜନ୍ ନେଇକି ଗୋଟେ ପ୍ରଫିଟେବୁଲ୍ ଟ୍ରେଡର ହେଇପାରିବେ। ଯଦି ଆପଣ ଭିଡ଼ିଓଟିକୁ ଠିକ୍ ଭାବରେ ଦେଖିଥିବେ ତ ଆପଣ ଜାଣିସାରିଛନ୍ତି ସବୁ ଲାଇନ୍ ଚାର୍ଟ ଲେଭେଲ ନୁହେଁ, ସବୁ ବ୍ରେକ୍ଆଉଟ୍ ଏଣ୍ଟ୍ରି ନୁହେଁ ଓ ସବୁ କ୍ଲିନ୍ ନମ୍ବର ମାର୍କେଟ ପାଇଁ ରାଣ୍ଡମ୍ ନୁହେଁ।